ବାପା ବାପା ଗୋଟେ କଥା କହିବାର ଥିଲା ବାପା। ହଁ କହୁନୁ କଣ କହିବୁ କହ। ମୁଁ ଆପଣଙ୍କୁ କେମିତି କହିବି ମୁଁ ବୁଝିପାରୁନି ବାପା। କହୁନୁ କଣ କହିବୁ କହ। ମୋ ସାଡେ ବହୁତ କାମ ଅଛି। ବାପା କଥା କଣ କି ବୁଝିପାରୁନି କେମିତି କଣ କହିବି। ଘରେ ଦଇ ତାରି ବଣ୍ଡା ରାତି କହୁନୁ କଣ କହିବୁ କହ। ଆକ୍ଚୁଆଲି ବାପା ମୁଁ ଦୀର୍ଘ ଦିନ ଧରି ଗୋଟେ ଝିଅକୁ ଭଲ ପାଉଛି। ମୁଁ ତାକୁ ବାହା ହେବି। କଣ କହିଲୁ ଭଲ ପାଉଛୁ? ସେ ଝିଅ କୋଉଠି ଦେଖିଲୁ ତୁ? ଫେସବୁକ ରେ ମୁଁ ତାକୁ ଦେଖିଲି। ଆଉ ପ୍ରେମଟା କେଠି ହେଲା? ପ୍ରେମଟା ଇନଷ୍ଟାଗ୍ରାମ ରେ କଲି। ଆଉ ବାହାଘର କଥାଟା କେଠି ହେଲା? ବାହାଘରଟା ହ୍ୱାଟ୍ସଆପ ରେ ହେଲା। ଗୋଟେ କାମ କଲୁନି ଟୁଇଟର ତ ବାହା ହେଇଥାନ୍ତୁ, ଫୋନ ପେ ଗୁଗଲ ପେ ର ଚଉଠି ରାତି କରିଦେଇଥାନ୍ତୁ କିମ୍ବା ଫ୍ଲିପକାର୍ଟ ତ ଛୁଆ ମଗେଇ ଦେଇଥାନ୍ତ, ଭଲ ଲାଗିଥାନ୍ତା ରିଟର୍ନ କରି। କାଳ କଥା କହୁଛ ବାପା, ସବୁବେଳେ କଣ ଫାଲତୁ କଥା କହୁଛ। ମୁଁ ଫାଲତୁ କଥା କହୁଛୁ, ତୁ ଫାଲତୁ କଥା କହୁଛୁ। ପ୍ରେମ ନା ସୋସିଆଲ ମିଡିଆ ମାର୍କେଟିଂ ଚାଲିଛି ଏଠି। ପ୍ରେମ କରୁଛୁ ନା ଗୁଡା କରୁଛୁ? ବାପା ତମେ ମୁରବି ହେଇକି ଯିବ, ତମେ ଖାଲି ଆମ ବାହାଘର କଥା ଫିକ୍ସ କରିକି ଆସିବ, ଆଉ କିଛି କାମ ନାହିଁ। ତୁ ତ ଗୋଟେ କୁଳାଙ୍ଗାର। ମୋ ଝିଅ ବାଲା ଘରକୁ ଯାଇକି କଣ କହିବି ମୋ ପୁଅ କଣ କରୁଛି? ବାପା ଇଏ ଗୋଟେ କଥା। ତମେ ଖାଲି ଯୋଉ ଝିଅ ବାଲା ଘରକୁ କହିବ ପୁଅ ଖାଲି ତମ ଝିଅକୁ ଦୀର୍ଘ ଦିନ ହେଲା ଭଲ ପାଉଛି, ୟାଠୁ କଣ ବଡ କାମ ଅଛି? ଏରେ କୁଳାଙ୍ଗାର ତୁ ଯେ ଏରକ ବାପ ପଇସାର ଏଣ୍ଟି ମାରିକି ଗାନ୍ଧୀ ଦେଖିକି ଖାଇବୁ, ବାହାକିଆ କଥା କହିବୁ, ତତେ କିଏ ଝିଅ ଦବୁ? ବାପା ତମେ ମତେ ଗୋଟେ ଖୋଜିକି ଦେଇଦବ ଫର ୟୋର କାଇଣ୍ଡ ଇନଫରମେସନ ଫାଦର। କଣ ଅଛି ବାପା? ମୁଁ ଯୋଉ ଝିଅକୁ ଭଲ ପାଉନି କି ସେ ଗୋଟେ ବିଶିଷ୍ଟ ଶିଳ୍ପପତି ତ ବାହା ହେଇସାରିଲା ପରେ ମୁଁ ତମକୁ ଛାଡ଼ିଦେବି। ଆରେ ଚାଣ୍ଡାଳ, ସାମାନ୍ୟ ଝିଅ ପାଇଁ ତୁ ତୋ ବାପାକୁ ଛାଡ଼ିଦବୁ? ଦେଖ ବାପା ତୁମେ ମୋ କଥାଟା ଟିକେ ଟେକ୍ନିକାଲି ଭଳିଆ ନିଅ। ତୁମେ ମୋ ବାପା ଭଳିଆ ହବ। ଆରେ ଚାଣ୍ଡାଳ, ତୋ ବାପା ଭଳିଆ ନୁହେଁ, ତୋ ବାପା ମୁଁ। ବାପା ତମ କହିବାଟା ଭୁଲ ନାହିଁ। ଦେଖ ତମ ପାଇଁ ଯଦି ମୁଁ ସେଇ ଝିଅଟାକୁ ଛାଡ଼ିଦେବି, ଆଉ ବର୍ଷ ପରେ ତାର ବାହାଘର ହେଇଯିବ, ଆଉ ବାଳ ଥିବ ଯେ ମୁଁ ସୁନ ପାପୁଡି ଖାଇବି। ଦେଖ ବାପା ତମେ ଟିକେ ଭିତିରିଆ ଭାବ। ତାପରେ ଯଦି ମୁଁ ତମକୁ ଛାଡ଼ିଦେଲି, ତମର ତ ବାହା ହବାର ନାହିଁ, ଆଉ 10 ବର୍ଷ ପରେ ମୁଁ ବଡଲୋକ ହେଇଯାଇଥିବି, କହିବେ ଦେଖ ମୁନା ବାବୁ କେମିତି ବଡଲୋକ ହେଇଯାଇଛି। हे प्रभु, हे जगन्नाथ, हे हरियाणा। हरिनाम को हरियाणा कोई नहीं। हे हरिनाम, ये क्या हुआ? अरे चांडाल, तो तुझे खराब लगुनी ये तो जन्म कला एडेटे रु एडेटे कला ना बापा एड बट। अरे ये झियो पाई तो बापा भूल जीवु। दुनिया जाक बापा संत करे, तमे आ कोन अलगाटा करदेले एडेटे एडेटे करी। कथा तो भारी चिकनिया कहूछु। मु बाहागर करि पारिबिनी। जो दिन तू निज गुड़ निजे ठिया हबु सेई दिन मते मुह देखी। हो बापा मु आज गली दो दिन पर्यंत मु मो निज गुड़ निजे न ठिया होइछि, सेई दिन पर्यंत मु तुमको मुह देखेबी नाही। आ जदि मुह देखेली कि बाहागर कथा कहली, मो जूता आपनको गाल दे। बाय बाय गुड बाय। सॉरी सॉरी बापा, आपनको जूता आपन गाल दे। सॉरी सॉरी आपनको जूता मो गाल दे। कथा तो आज पर्यंत ठीक से कहि पारलुनी, तापर कहूछु ना निज गुड़ निजे ठिया है। देखिबा डेंगो तो जाई जाई सारे बुधामूल को।